ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ କହିଲେ? ମାନସ ରଞ୍ଜନ ସିଂ, ଅସୁରେଶ୍ୱର, କଟକ। ନାଁଟି କ'ଣ? ମାନସ ରଞ୍ଜନ ସିଂ? ଆଜ୍ଞା। ବଢ଼ିଆ ନାଁଟିଏ ନାଇଁ କି? ପୁରା ସିଂ, ସିଂହ ଦ୍ୱାରରେ ସିଂ ସାହେବ କାଢ଼େ। ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ଅଛି? ନାଇଁ, ମୋର ତ ବହୁତ ଅନୁଭୂତି ଅଛି। ମୋର ଗୋଟେ ଅନୁଭୂତି ହେଲା, ମୋର 7 ବର୍ଷ ପରେ ପିଲାଟି ହେଇଛି, ଝିଅଟି ହେଇଛି, ବାହାଘର 7 ବର୍ଷ ପରେ। ବାହାଘର 7 ବର୍ଷ ପରେ କନ୍ୟା ସନ୍ତାନଟିଏ, ଲକ୍ଷ୍ମୀଟିଏ ପ୍ରାପ୍ତି ହେଇଛନ୍ତି। ଆଜ୍ଞା। ମାନେ ସେଇଟା ପୁଣି ଆମର ହେଇଛି ସରସ୍ୱତୀ ପୂଜା ଦିନ ହେଇଛି। ପୁଣି ସରସ୍ୱତୀ ପୂଜା ଦିନ। ଆଚ୍ଛା, ଲକ୍ଷ୍ମୀ ବଦଳରେ ସରସ୍ୱତୀ ଆସିଛନ୍ତି, ବଢ଼ିଆ କଥା ହେଇଛି। ଲକ୍ଷ୍ମୀ ସଦାବେଳେ ଠିଆ ହେଇକି ଥିବେ, ଟିକେ କ'ଣ ଏପଟ ସେପଟ ହେଲେ ପଳେଇବେ। ସରସ୍ୱତୀ ଯଦି ବସିଗଲେ ଆଉ ଯିବା ନାଁ ଧରିବେନି, ନାଇଁ କି? ଜି। ସେଠି ଆସିଛି କେବଳ, ମୁଁ ଆସିଛି ଏଠି ନିମନ୍ତ୍ରଣ ପତ୍ର ଦେବା ପାଇଁ ଜଗନ୍ନାଥଙ୍କ ପାଖରେ ମୋ ଝିଅ ପାଇଁ। ଝିଅର ଇଏ କରୁଛି ଶ୍ରୀପଞ୍ଚମ ଜନ୍ମଦିନ, ଜନ୍ମଦିନ ଲାଗି ନିମନ୍ତ୍ରଣ ପତ୍ର ଦେବାକୁ ଆସିଛି ଠାକୁରଙ୍କୁ, ଯେଉଁଟାକି ମାନସିକ କରିଥିଲି। ମାନେ ଏତେବେଳେ ବୁଲିଛି, ବହୁତ ମେଡ଼ିକାଲ ଦେଖେଇଛି, କିନ୍ତୁ କୌଣସି ଜାଗାରେ କିଛି ସକ୍ସେସ୍ ହେଇନି। ଜଗନ୍ନାଥଙ୍କ କତିରେ ଆସିଲି, ମୋତେ ଜଣେ ପଠେଇଲେ, କହିଲେ କଳ୍ପବଟ କତିକି ଯିବ, ବାଲଗୋପାଳ ସେଠି ଅଛନ୍ତି, ସେଠି ନେଇ ଗୋଟେ ଖେଳଣା ଦେବ। ମୁଁ ତ ଜାଣିନି, ମୁଁ କିନ୍ତୁ ଖେଳଣାଟା ଆଣିକି ଆଗେ ଦେଇଦେଲି। ନନା କହିଲେ, କ'ଣ ମାନସିକ ପୂରଣ ହେଇଛି? ମୁଁ କହିଲି, ମାନସିକ ପୂରଣ ହେଇନି, କିନ୍ତୁ ମୁଁ ଖେଳଣାଟା ଆଣିଥିଲି ନା, ଯଦି ଆଣିଛ ତେବେ ଦେଇଦିଅ। ଦେଲେ। ମାନସିକ ପୂରଣ ନ ହେବା ପୂର୍ବରୁ ଆଗ ଦେଇ ଦେଇଥିଲ, ବହୁତ ବଢ଼ିଆ। ଆପଣ ବି ମନେ ରଖନ୍ତୁ, ଭଲ କଥାଟିଏ। ହଁ, କୁହନ୍ତୁ। ମାନେ ମୁଁ ଯେତେବେଳେ ଆଗେ ଖେଳଣା ଦେଲି, ସେମାନେ ଖେଳଣା ସେଠି ବସେଇଲେ। ଖେଳଣା ବସିଲା ପରେ ସେଠି ପୂଜା କଲେ। ମୋତେ କହିଲେ ଗୋଟେ ଯେକୌଣସି, ମାନେ ସବୁଠୁ ମାନେ ଯେଉଁଟା ତୁମର ପ୍ରିୟ ଫଳ, ସେ ଫଳଟି ଛାଡ଼ିଦେବା ପାଇଁ। ଫଳଟି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଛାଡ଼ିଲୁ। ଯେଉଁ ମାସରେ ଆସୁଛୁ, ତା ପର ମାସରେ ଆମର କନସିଭ୍ କଲା, ଯେଉଁଟାକି ଆଜି ମାନେ ସରସ୍ୱତୀ ପୂଜା ଦିନ କନ୍ୟା ସନ୍ତାନଟି ହେଇଛି। ତାର ଜନ୍ମଦିନ ବି ପ୍ରଥମ ଜନ୍ମଦିନ। ପ୍ରଥମ ଜନ୍ମଦିନ, ଯେଉଁଟା ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି ମୁଁ। କ'ଣ ଆଉ ଅନୁଭୂତି ନେବା? ସତରେ ଏଇଭଳିଆ ଯଦି ଅନୁଭୂତି ପ୍ରଥମରୁ ଆସେ, ଆମେ ଭାଗ୍ୟବାନ ଆଉ ନୁହଁ? ମହାପ୍ରଭୁଙ୍କୁ ସେତିକି ଭକ୍ତିରେ ଡାକିଲେ, 7 ବର୍ଷ ପରେ କେତେ କ'ଣ ଝଡ଼ ଝଞ୍ଜା, କେତେ କ'ଣ କଥା, ଆଉ ଆଉ ସେ ବିଷୟରେ ଯିବାନି ତ, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଜିକାଲି କୁଆଟା ଉଡ଼ିଗଲେ ଛୁଆଟେ ଉଡ଼ିଗଲା। ତାକୁ ସମ୍ଭାଳି ସବୁ ଆସିକି ମହାପ୍ରଭୁଙ୍କ ପାଖେ ଯେତେବେଳେ କହିଲେ, ଆଉ ପୁଣି ଭଲ କଥାଟି ଏଠି ଦେଖିଲେ ଯେ ସେ ମହାପ୍ରଭୁଙ୍କୁ ଲାଞ୍ଚ ଦେଇନାହାନ୍ତି ଯେ ହେ ପ୍ରଭୁ, ମୋର ଏଇଟା ହେଇଗଲେ ମୁଁ ସେଇଟା କରିବି, ଏକଥା ବି କେବେ ଭାବିବେନି। କହିଲେ ତ ଗୋଟେ କିଛି ଫଳ ଛାଡ଼, ଗୋଟେ ଖେଳନା। ହଉ ତାହେଲେ ମୋର ତ ନାହିଁ ଖେଳିବାକୁ, ତୁ ଟିକେ ଖେଳେ। ମହାପ୍ରଭୁ କହିଲେ, ଆରେ ମୁଁ ଖେଳିଲେ ତୁ ଆଟି ଆସିକି ମୋ ସାଙ୍ଗେ ଆଉ କ'ଣ ଖେଳିବୁ? ଚାଲେ, ମୁଁ ତୋ ସାଙ୍ଗେ ଖେଳିବା ପାଇଁ ଯାଉଛି। ବିମଳାଙ୍କ ସାମ୍ନା, ସେପଟେ ସର୍ବମଙ୍ଗଳା ଅଛନ୍ତି। ତେଣୁ କନ୍ୟା ସନ୍ତାନ ଟିକେ ଦେଲେ। ଆଉ ମାନେ ଗୋଟିଏ ସନ୍ତାନ ଦେଇନାହାନ୍ତି, ତାମାନେ ଦୁଇଟି ଦେଇଦେଲେ। ଗୋଟେ, ହଁ, ଦୁଇଟି। ହଁ ହଁ, ନାଇଁ ଗୋଟେ। ଆଚ୍ଛା, ହଁ, ଦୁଇଟି। ପୁଣି ଗୋଟେ କହୁଥିଲେ, ହଁ କଲେ, ପୁଣି ଦୁଇଟି କେମିତି ହେଲା? ମାନେ ଲକ୍ଷ୍ମୀ ଆସିଲେ, ସରସ୍ୱତୀ ବି ଆସିଲେ। ନାଇଁ, ତା ନୁହଁ, ତା ନୁହଁ। ଦୁହିତା ଦୁଇ କୂଳକୁ ହିତା, ଦି କୂଳ ପାଇଁକି ଦେଲେ। ଏ କୂଳର ହିତ କରିବ, ଆଉ ଗୋଟେ କୂଳର ହିତ କରିବ। ଜୋଇଁ ତ ଦଶମ ଗ୍ରହ କହନ୍ତି, ହେଲେ ବି ପୁଅଠୁ ଅଧିକ ନୁହଁ ନା? ନାଇଁ, ଦିଟା କୂଳକୁ ଦେଖିବ ନା, ତେଣୁ ସେ ଦିଟା ସନ୍ତାନର କାର୍ଯ୍ୟ କରିବ। ଆଜ୍ଞା ଆଜ୍ଞା। କେତେ ଖୁସି? ବହୁତ ଖୁସି ଆଜ୍ଞା। ଆଉ ଟିକେ କଥା କହିବାର ଅଛି, ଆପଣ ଟିକେ ଦେଖନ୍ତୁ। ଏଇ ମୁଁ ଆସିଥିଲି ଏଠି 3 ବର୍ଷ ପୂର୍ବରୁ, ଭାଇନା ଆପଣଙ୍କ ତ ଦେଇଥିଲି, ଆପଣ ଏଇ ଅନୁଭୂତି କାର୍ଡ଼ଟି ମୋତେ ଦେଇଥିଲେ। ମୁଁ ଯେଉଁଟା ଲାମିନେସନ୍ କରି ରଖିଛି, ଏଇଟା ଲୋକଙ୍କ ପାଇଁ ଏଇଟା ମିଛ ହେଇପାରେ, କିନ୍ତୁ ମୋ ପାଇଁ ସତ। ଏଇଟା ମୁଁ ସବୁବେଳେ ପକେଟରେ ଯୁଆଡ଼େ ଗଲେ ନେଇକି ଯାଏ। ଯେତେବେଳେ ମୋର ଏମିତି 2-4 ଥର ଆକ୍ସିଡେଣ୍ଟ ବି ହେଇଛି, ଯେଉଁଟାକି ଆସୁଥିଲି, ମାନେ ଖରା, ଆର ବର୍ଷ ଖରା ହେଇଥାଏ, ମହାନଦୀ ବ୍ରିଜ୍ ଉପରେ ମୋ ସେନ୍ସ ପଳେଇଗଲା। ଏଇ କାର୍ଡ଼ଟି ଧରି ମୁଁ କହିଲି, ପ୍ରଭୁ ମୋତେ ଖାଲି ପୋଲ ପାରି କରେଇଦେ। ମୋର ବୋତଲ ପାଣି ଅଛି, ପାଣି କିନ୍ତୁ ସରୁନି। ସେ ପାଣିକି ମୁଁ ମୁଣ୍ଡରେ ଢାଳୁଛି, ପାଣି ପିଉଛି, କିନ୍ତୁ ବୋତଲ ପାଣି ସରୁନି। ଏମିତି ଘରେ ପହଞ୍ଚିବା ପର୍ଯ୍ୟନ୍ତ ବି ପାଣି ଅଛି। ମୁଁ ଯୁଆଡ଼େ ଗଲେ ମୁଁ ଧରିକି, ମୋ ମାନେ ମୋ ମିସେସ୍ ଯେତେବେଳେ ଓଟିକି ବି ଗଲେ, ଆକୁ ଧରିକି ଯାଇଛନ୍ତି। ଅଲ୍ଟ୍ରାସାଉଣ୍ଡ କରିଛନ୍ତି, ଆକୁ ଧରିଛନ୍ତି। ଗୋଟେ ଏଣ୍ଟି ସ୍କାନ୍ ହେଲା, ଯେଉଁଟାକି ନେଗେଟିଭ୍ ବାହାରିଲା ପିଲାର, କିନ୍ତୁ ଯେତେବେଳେ ପୁଣି ଗୋଟେ ମାସ ପରେ ଟେଷ୍ଟ ହେଲା, ସେଇଟା ପଜିଟିଭ୍ ହେଇଗଲା। ସାର୍ ବି କହିଲେ, କହିଲେ ମାନେ କିଛି ମାହାତ୍ମ୍ୟ ରହୁଛି ଭଗବାନଙ୍କର, ନହେଲେ ଯେଉଁଟା ମାନେ ମୋର କ୍ୟାରିୟର ଭିତରେ କହିଲେ ଏଇଟା ଫାଷ୍ଟ ଏଇଟା ହେଲା ଯେ ନେଗେଟିଭ୍ ଜିନିଷଟା ପଜିଟିଭ୍ ହେଇଯାଉଛି। କେବଳ ମୁଁ ଜାଣି ଏଇ ଜିନିଷଟା ଯେଉଁଟା ଅଛି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ଯେଉଁ ଜିନିଷଟା ଆପଣଙ୍କୁ ମିଳୁଛି, ସେ ପାଞ୍ଜି ହେଉ କି ଲକ୍ଷ୍ମୀ ପୁରାଣ କି ଜଗନ୍ନାଥ ଯେକୌଣସି ଜିନିଷ, ତାକୁ ନେଇ ପାଖରେ ରଖନ୍ତୁ। ପାଖରେ ରଖିଲେ ହିଁ ଆପଣ ତାର କିଛିଟା ଫଳ ନିଶ୍ଚିତ ଅନୁଭବ କରିବେ। ଆଉ ନେଇକି ପକେଇ ଦେବେନି ଯେ ହଁ ଆଣିଲୁ ଆଣିଲୁ, ଏଠି ପକେଇଦେଲୁ, ରଖିଦେଲୁ, ନା, ପାଖରେ ତ ରଖନ୍ତୁ, ନିଶ୍ଚିତ ତାର ଗୋଟେ କିଛି ସୁଫଳ ମିଳିବ ଆପଣଙ୍କୁ। ଗୋଟିଏ ଭଲ କଥା ମିଳିଲା। ଯାଅ ଭାଇ, ଆମର ଲେମିନେସନ୍ କରିକି ବି ତାକୁ ରଖିଛନ୍ତି। ଆ ଭିତରେ ଆଉ କିଛି ରଖିନାହାନ୍ତି ତ? ହଁ, ଲେମିନେସନ୍ କରିକି ରଖିଛନ୍ତି, ଜଗନ୍ନାଥଙ୍କର ଫଟୋଟି ରହିଛି। ସତରେ ବି ଭଲ ଲାଗୁଛି ଦେଖି। ଆରେ ମୋ ଏଇ ସାର୍ଟର ପକେଟ୍ ନାହିଁ। ଆଚ୍ଛା ଆଚ୍ଛା, ବାଉଳାରେ ମୁଁ ରଖି, ନା ନାଇଁ, ଏଇଟାରେ କେମିତି ରହିନି, ନହେଲେ ପକେଟ୍। କିନ୍ତୁ ଯାହା ହଉ, ଏଟାରେ ଭାଇ ଆମର ମୁଁ ରଖିଦେଉଛି ଆଉ ଥରେ ଭଲ ଭାବରେ ଏମିତି ରଖିଥାନ୍ତୁ, ମହାପ୍ରଭୁ ସାହା ହଉଥାନ୍ତୁ। ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ? ଆମର ସକାଳ ହେଲେ ଚାଲେ। ଆଜି ବି 3ଟା 7ରେ ଦ୍ୱାର ପିଠା ହେଲା, ଆସିଲି ଦେଖିକି ଅସୁରେଶ୍ୱର ବାହାରିକି ଆଇଲୁ। 2.5 ଘଣ୍ଟା 3 ଘଣ୍ଟା ଲାଗିଲା, ଆସି ପହଞ୍ଚିଲୁ ଏଠି। ଆଉ ଆମର ସବୁବେଳେ ସକାଳେ, ଖରାବେଳେ, ରାତିରେ। ଝିଅ ବି ଆମର ହେଇଛି, ଯେତେବେଳେ ମଙ୍ଗଳା ହବ ତ ସେ ଉଠିକି ହାତ ବି ଟେକିଲାଣି। ମାନେ ଜଗା ଭାଇ, ମାନେ ସେ କେବଳ ହନୁମାନ ଦେଖା, ରାମ ଦେଖା, କାହାକୁ ଚିହ୍ନୁନି। ଜଗନ୍ନାଥଙ୍କର ଯୋଉଠି ହେଲେ ସେ ତାକୁ କେବଳ ତାକୁ ହିଁ ମାର୍କ କରୁଛି। ଆଉ ସବୁବେଳେ ଜଗନ୍ନାଥ ଭଜନ ହିଁ ଦେଖୁଛି, ଆଉ କିଛି ନାହିଁ। ସେ ଆଖିଟା ତାକୁ ଆକର୍ଷଣ କରି ଆଣୁଛି। ଆଉ ତାର ଯେକୌଣସି ଜଗନ୍ନାଥ ଭଜନ ମାନେ ଦେଖିବନି, କେବଳ ଖାଲି ଶୁଣିବ। ଅଲଗା କେଉଁ ଭଜନ ଶୁଣିବନି, କିନ୍ତୁ ଜଗନ୍ନାଥ ଭଜନ ଖାଲି ଶୁଣିବ। ଜଗନ୍ନାଥ ଭଜନ ଶୁଣିଲା ତ ନିଦରେ ଶୋଇପଡ଼ିବ। ଆଉ ଲକ୍ଷ୍ମୀମନ୍ତିଆଟିଏ ହଉ, ଆଉ ସରସ୍ୱତୀ ତ ଘରକୁ ଶ୍ରୀପଞ୍ଚମୀ ଭଳି ଦିନ, ପୁଣି ରଥ ଅନୁକୂଳ, ଆପଣଙ୍କର ମଧ୍ୟ ଘରର ଗୋଟେ ସୁନ୍ଦର ବାତାବରଣ ପୁଣି ଆଗକୁ ବହୁ ଉଜ୍ଜଳ ଦେଖାଗଲା। ଜନ୍ମ କନ୍ୟାଟିଏ ଲାଭ କରିଛି, ତାପରେ ସେଦିନ ବି ବହୁତ ନୀତିକାନ୍ତି ରହୁଛି। ଶ୍ରୀପଞ୍ଚମୀ ରଥ କାଠ ଅନୁକୂଳ ନୁହେଁ କି ସେଦିନ? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।